ଲିପିକାଙ୍କ ଆଖିରେ ଧୂଳି ପଡ଼ିଯାଇଥିବ ଆଉ ଆୟୁଷ ଲିପିକାଙ୍କ ଆଖିକୁ ଫୁଙ୍କି ଦେଉଥିବେ। ସେହି ସମୟରେ ଇସିକା ଆସିଛନ୍ତି ଆଉ ଆୟୁଷକୁ ପଛପଟରୁ ଦେଖି ଇସିକାଙ୍କୁ ଲାଗୁଛି ଯେ ଆୟୁଷ ଲିପିକାଙ୍କୁ କିସ୍ କରୁଛନ୍ତି। ଏହାପରେ ଇସିକା ଆୟୁଷଙ୍କ ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, ହ୍ୱାଟ୍ ଦ ହେଲ୍ ଆୟୁଷ, ତମର ସାହସ କେମିତି ହେଲା ଏମିତି ଛୋଟ କାମ କରିବା ପାଇଁ। ଇସିକାଙ୍କୁ ଦେଖିବା ପରେ ଆୟୁଷ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏହାପରେ ଇସିକା ଲିପିକାଙ୍କୁ ଗାଡ଼ିରୁ ଟାଣିକି ବାହାର କରୁଛନ୍ତି ଆଉ କହୁଛନ୍ତି, ତୋ ଭଳି ଝିଅ ତ ଏଇଥିପାଇଁ ଅଫିସରେ ଜଏନ୍ କରନ୍ତି ଯେମିତି ତମେ ଧନୀ ଘରର ବସ୍କୁ ନିଜ ଜାଲରେ ଫସାଇବ। ଏମିତି କହିବା ପରେ ଇସିକା ଆୟୁଷକୁ କହୁଛନ୍ତି, ମୁଁ ତ ଶୁଣିଥିଲି ତମକୁ ହଟ୍ ଆଉ ଷ୍ଟାଇଲିଶ ଝିଅ ପସନ୍ଦ, ହେଲେ ଏବେ ମୁଁ ବୁଝିପାରିଛି ତମକୁ ଏମିତି ଗାଉଁଲି ଆଉ ସିମ୍ପଲ ଝିଅଙ୍କ ଉପରେ ବି ଇଣ୍ଟରେଷ୍ଟ ଅଛି। ଏହାପରେ ଆୟୁଷ ରାଗିଯାଇ କହୁଛନ୍ତି, ଦିସ୍ ଇଜ୍ ଏନଫ୍ ଇସିକା, ତମେ ତମର ଲିମିଟ୍ କ୍ରସ୍ କରୁଛ। କିଛି ନ ଜାଣି ନ ଶୁଣି ତମେ ଯାହା ନାହିଁ ତାହା କହିଯାଉଛ। ଆଉ ଇସିକା କହୁଛନ୍ତି, ମୋତେ ଯାହା ବୁଝିବାର ଥିଲା ଆଉ ଦେଖିବାର ଥିଲା ସେସବୁ ମୁଁ ବୁଝି ସାରିଛି ଆଉ ଦେଖି ସାରିଛି। ଏମିତି କହିକି ଇସିକା ସେଠାରୁ ରାଗିକି ଚାଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇସିକାଙ୍କୁ ଏମିତି ରାଗରେ ଜଳିବାର ଦେଖି ଆପଣମାନଙ୍କୁ ଭଲ ଲାଗିଲା କି ହଁ କି ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।